ବୃନ୍ଦାବତୀଙ୍କ ନିକଟରେ ହରଙ୍କ ପୂଜା କରୁଛନ୍ତି ଶ୍ରୀକ୍ଷେତ୍ର ସେବାୟତଙ୍କ କୁନି କୁନି କନ୍ୟା। ଘରେ ଏକୋଇଶ ଦିନର ପୂଜା ପରେ ମାର୍କଣ୍ଡ ପୋଖରୀ ନିକଟରେ କରୁଛନ୍ତି ବିଶେଷ ପୂଜା। ଏହି ପୂଜା କେବଳ ସେବାୟତଙ୍କ ପରିବାରରେ ପ୍ରଚଳିତ ରହିଛି। ହିନ୍ଦୁ ପୂର୍ଣ୍ଣିମା ଠାରୁ ଆରମ୍ଭ ହୋଇଥିବା ପୂଜାର ଶେଷ ତିନି ଦିନ କନ୍ୟାମାନେ ବଳିଗୀତ ଗାଇ ଉଚ୍ଚାରଣ ସହିତ ଦେବତାଙ୍କ ନିକଟରେ ଅର୍ପଣ କରିଥାନ୍ତି ପୁଷ୍ପ ଆଉ ଅର୍ଘ୍ୟ। ପାଞ୍ଚଟି ଜହ୍ନି, ଆଠଟି ହଳଦୀ, ଗୁଆ, ମକା, ପାଣିକଖାରୁ, ଆଖୁ ଆଉ କାକୁଡ଼ି ଆଦି ଭୋଗ ଲାଗି କରାଯିବା ସହିତ ପାଳିତ ହୋଇଥାଏ ଏହି ପର୍ବ। ଭଲ ବର ଓ ପରିବାର କଲ୍ୟାଣ ପାଇଁ ନେତପିଲା ପରମ୍ପରା ପ୍ରଚଳିତ ଥିବା କହିଛନ୍ତି ଶ୍ରୀମନ୍ଦିର ସେବାୟତ ପରିବାର। ପରିବାରରେ ଜନ୍ମିତ କନ୍ୟା ସନ୍ତାନଟିଏ ପାଞ୍ଚ ବର୍ଷ ବୟସର ହୋଇଯିବା ପରେ ନେତପିଲା ପରମ୍ପରା ପାଳେ। ଦଶ ବର୍ଷ ହେବା ଯାଏଁ କରିଥାଏ ଏଭଳି ଉପାସନା। ଆମେ ଏକୋଇଶ ଦିନରୁ ପୂଜା କରୁ ଆଉ ତିନି ଦିନ ନେତ ହୋଇକି ମାର୍କଣ୍ଡ ପୋଖରୀକୁ ଆସୁ, ପୂଜା କରୁ। ପୂଜା କରିକି ଆମେ ଗୁଆ, ନଡ଼ିଆ, କାକୁଡ଼ି, ନଡ଼ିଆ, ତାପରେ ଜହ୍ନି, ପାଣି କଖାରୁ ସବୁ ବସିକି ପୂଜା କରୁ। ବଳିରେ ବଳି ନକର କୋଳି କାଲି ଆଣିଦେବି ସରୁଜ କୋଳି, ସରୁଜ କୋଳିରେ ଉପରେ ମହୁ ଧୂପ କଟିଗଲେ ରଜଙ୍କ ବୋହୁ, ରଜଙ୍କ ବୋହୁଚି ବାରି ବିନ୍ଦ ଟେକି ଧରିଥିଲେ ସବୁପୁପାଣି, ଅଇନ କଲେ କି ଭୟନ କଲେ ମୁଣ୍ଡ ପୋତିକି ଇଶାୟନ କଲେ ନିହାତି କେ ନାଗି ଗଲି ନନ୍ଦକୁ ସଗର ନନ୍ଦମାନେ ବହିଛନ୍ତି କମଳା ଭିତର କିହାନ୍ତି ଦୌଜୁଡ଼ା ଦାହାତ ନାହିଁ କି ପଇସା ପାଇଛି ଦିଜୁଡ଼ା। ବଳିରେ ବଳି ନକର କଳି କାଲି ଆଣିଦେବି ଶୌଚ କୁଳି, ଶୌଚ କୁଳି ଯେ ଉପରେ ଘିଅ ଧୂପ କଟି ଗଲେ ରାଜାଙ୍କ ଝିଅ, ରାଜାଙ୍କ ଝିଅ ଯେ ବିକନ୍ତି କଳି ଈଶ୍ୱର ଧୋଇଲେ ଦାନ୍ଦର ଧୂଳି, ଦାନ୍ଦର ଧୂଳି ଯେ ଦାନ୍ଦକୁ ଯାଉ ବାପା ମାଆଙ୍କର ଆଇଁଷ ହଉ। ବଳିରେ ବଳି ନକର କଳି କାଲି ଆଣିଦେବି ସରୁଚ କୁଳି, ସରୁଚ କୁଳି ଯେ ଉପରେ ମହୁ ଧୂପ କଟିଗଲେ ରାଜାଙ୍କ ବୋହୁ, ରାଜାଙ୍କ ବୋହୁ ଯେ ବଡ଼ ବିନ୍ଧାଣି ଟେକି ଧରିଥିଲେ ଶପଥ ଫେଣି, ଅଇନ କଲେ କି ମଇନ କଲେ ମୁଣ୍ଡ ପୋତି କରି ସ୍ନାନ କଲେ ନିଆଁ ଟିକେ ମାଗିଗଲି ନନ୍ଦସୁଧ ଘର, ନନ୍ଦମାନେ ବସିଛନ୍ତି ଗମ୍ଭୀରା ଭିତର। ନୂଆ ବସ୍ତ୍ର ଓ ଆଭୂଷଣରେ ସଜ୍ଜିତ କନ୍ୟାମାନେ ଦେବୀ ଭଳି ଅପରୂପ ଲାଗନ୍ତି। ହାତରେ ଚୁଡ଼ି ବାଲା, ମଥାରେ ମଥାମଣି ଓ ଅଣ୍ଟାରେ ଅଣ୍ଟାସୂତା ଆଉ କମରପଟି ପରିଧାନ ସହିତ ଅଳତା କୁଙ୍କୁମ ଆଉ ମଥାରେ ଟିପା ଲଗାଇ ମାର୍କଣ୍ଡ ପୋଖରୀ ନିକଟରେ ଏକାଠି ହୋଇ ବୃନ୍ଦାବତୀଙ୍କ ନିକଟରେ ଭୋଗ ବାଣନ୍ତି। ଏହି ପବିତ୍ର ପୁଷ୍କରଣୀ ନିକଟରେ ପହଞ୍ଚିବା ପୂର୍ବରୁ ପାଞ୍ଚ ବର୍ଷରୁ ଅଧିକ ଓ ଦଶ ବର୍ଷରୁ କମ୍ ବୟସର କନ୍ୟା ସନ୍ତାନ ଥିବା ସେବାୟତ ପରିବାରରେ ଦେଖିବାକୁ ମିଳେ ଉତ୍ସାହ। ଝିଅକୁ ବେଶଭୂଷା ଓ ଆଭୂଷଣରେ ସଜାଇ ପୋଖରୀ ନିକଟରେ ପହଞ୍ଚାଇ ଦିଅନ୍ତି ପରିବାରର ପିତାମାତା ଓ ପରିଜନ। କନ୍ୟାମାନେ ଦରଟି କଣ୍ଠରେ ବଳିଗୀତ ଗାଇବା ସହିତ ଆଞ୍ଜୁଳାରେ ଦେଇଥାନ୍ତି ଅର୍ଘ୍ୟ। ପୂଜା ପରେ ସେମାନେ ସମ୍ପର୍କୀୟଙ୍କ ଘରକୁ ବୁଲିଯିବାର ରହିଛି ପ୍ରଥା। ପିଲାବେଳୁ ଆମର ଏଇଟା ଅଛି ପରମ୍ପରା, ସମସ୍ତେ ନେତ ହୁଅନ୍ତି ଆଉ ଏଇଟା ଏକୋଇଶ ଦିନ ଧରି ହୁଏ, ଉପାସରେ କରନ୍ତି ଆଉ ବଳି ପୂଜା କରିକିରି ଭଲ ବର ପାଇବା ପାଇଁ ଏଇଟା କରନ୍ତି। ପ୍ରତିଦିନ ଫୁଲ, ସବୁ ପ୍ରକାର ଫୁଲ ଆଣିକି ବଳି ପୂଜାନ୍ତି, ବଳି ଗୀତ ବୋଲିକିରି ବଳି ପୂଜା କରନ୍ତି। ମନ୍ଦିରର ଇଏଟା ତ ମନ୍ଦିର ପରମ୍ପରାଟା ଯେ ଓଡ଼ିଶୀ ହଏ, ସେ ମନ୍ଦିରର ସକାଶେ ହଏ, ନହେଲେ ନେତୁଟା କାହିଁ କରିବ, ମାନନ୍ତି। ଏକୋଇଶ ଦିନଟା ଆଇଁଷ ଖାଇବେନି, କିଛି ପୂଜା କରିବେ, ଏଇ ଚାରି ଦିନଟା ଅବଢ଼ା ଖାଇକି ରହିବେ ଆଉ ବେଚ ହେବେ, ମାର୍କଣ୍ଡ ଆସିବେ ପୂଜା ଶିବ ପାର୍ବ। ଚାରି ବର୍ଷଠୁ ଆରମ୍ଭ ହେବ କି କେମିତି ଅଢ଼େଇ ବର୍ଷ ରହୁଛନ୍ତି, ଛୋଟ ପିଲାଟେ ଅଢ଼େଇ ବର୍ଷ ରହୁଛନ୍ତି, ଚାରି ବର୍ଷଟେ କଲେ ଭଲ, ଚାରି ବର୍ଷଠୁ ପୂଜାଟା ଆରମ୍ଭ କରନ୍ତି। ଭଲ ବର ପାଇବା ପାଇଁ ଆଉ ବାପା ମାଆଙ୍କର ଆଇଁଷ ହେବ, ଭଲ ବର ପାଇବେ। ପୂଜାର ତ ବିଧି ହିନ୍ଦୁ ପୁଣ୍ୟଠୁ ଆରମ୍ଭ ହେବ, ଏଇ କୁମାର ପୁଣ୍ୟ ଯାଏ ଶେଷ ସରିବ, କୁମାର ପୁଣ୍ୟରେ, କୁମାର ପୁଣ୍ୟରେ ସରିବ। ଦେବୀ ପାର୍ବତୀ ଓ ମହାଦେବଙ୍କୁ ସ୍ୱାମୀ ଭାବେ ପାଇବା ପାଇଁ କରିଥିଲେ ଏହି ପୂଜା। କିମ୍ବଦନ୍ତୀଙ୍କୁ ଅନୁସୃତ କରି ସେବାୟତଙ୍କ କୁନି କନ୍ୟାମାନେ ପାଳି ଆସୁଛନ୍ତି ଏହି ପରମ୍ପରା। ପୁରୀରୁ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।